ହେଡ୍ ଦିଦିଙ୍କୁ ସ୍କୁଲ ମନା ମନା କରିଛନ୍ତି ସ୍କୁଲ ଶିକ୍ଷା କମିଟି ହେଲେ ପ୍ରତିବାଦ ସ୍ୱରୂପ ସିଧା ସିଧା ଗେଟ୍ରେ ତାଲା ପକାଇ ଦେଇଥିଲେ ବ୍ଲକ ଶିକ୍ଷାଧିକାରୀ ଆସିଲେ ଗେଟ୍ ଖୋଲାଯିବ କିନ୍ତୁ ଆମ ସ୍କୁଲରୁ ଦିଦିଙ୍କୁ ଅନ୍ୟତ୍ର ପଠାଯାଉ ଆମ ସ୍କୁଲ ଖୁବ୍ ଭଲ ଚାଲିଛି ଭଲ ପାଠପଢା ହେଉଛି ଦିଦି ଦାୟିତ୍ୱ ନେଲେ ସବୁ ବିଗିଡ଼ିଯିବ ଇଏ ହେଉଛି ଝରିଗାଁ ବ୍ଲକର ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା ପ୍ରଧାନ ଶିକ୍ଷୟତ୍ରୀ ଭାବେ ଶ୍ରୀମତୀ ନିରୁପମା ସ୍ୱାଇଁ ତେଲନଦୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟତ୍ରୀ ଦାୟିତ୍ୱ ଥିଲେ ବର୍ତ୍ତମାନ ସେ କର୍ମରି ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି ଶିକ୍ଷୟତ୍ରୀ ଶ୍ରୀମତୀ ସ୍ୱାଇଁ ତେଲନଦୀ ସ୍କୁଲ ଦାୟିତ୍ୱରେ ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ସାଙ୍ଗକୁ ଶିକ୍ଷା ଏବଂ ସ୍କୁଲ ପରିଚାଳନା କ୍ଷେତ୍ରରେ ଖୁବ୍ ଅନିୟମିତତା କରିଥିବା ଅଭିଯୋଗ ହେଉଛି ଯାହା କର୍ମରି ସ୍କୁଲ ଶିକ୍ଷା କମିଟି ତେଲନଦୀ ଅଞ୍ଚଳରେ ରହୁଥିବା ସମ୍ପର୍କୀୟଙ୍କଠାରୁ ଶୁଣିଥିବା କହିଛନ୍ତି ତେବେ ଆମ ସ୍କୁଲ ଖୁବ୍ ଭଲରେ ଚାଲିଥିବା ବେଳେ ଦିଦିଙ୍କୁ ଦାୟିତ୍ୱ ଦିଆଗଲେ ସବୁ ବ୍ୟତିକ୍ରମ ହେବ ତେଣୁ ବିରୋଧ କରୁଛୁ ବୋଲି କହିଛନ୍ତି ଏବଂ ଏ ସମ୍ପର୍କରେ ଝରିଗାଁ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଆମ କଥା ଶୁଣୁନଥିବା କାରଣରୁ ଆମେ ତାଲା ପକାଇବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ସ୍କୁଲ ସଭାପତି ଧର୍ମଭତରା ହେଡ୍ ଦିଦି ପାଇଁ ତାଲା ମାରାଇଛି ଆଜ୍ଞା କ'ଣ କି ଭଲ ପଢାପଢି ହେଉଥିଲା ଆଜ୍ଞା ସେ ଦିଦି ଆଣିଲେ ଆର୍ ପଢାପଢି କମିଯିବ ଆଜ୍ଞା ତେଲ ନଦୀରେ ଯେଉଁ ପ୍ରକାର ହେଉଥିଲା ସେମିତି ଏକା ହେବ ତାର ଯୋଗୁଁ ତାଲା ମରାଇଛି ପିଜି ନ ଦେଉଥିଲା ସେଥିରେ ଆମର ରିଲେଟିଭ୍ ଅଛନ୍ତି ସେ ଲୋକ ମଧ୍ୟ ମ୍ୟାମ୍ କହିଛନ୍ତି ଆଜ୍ଞା ଆମର ଲୋକ ପାଖ ଅଛନ୍ତି କି ନାହିଁ ତେଲ ଦିଆର କର୍ମରେ କେତେ ଦୂର ଆଜ୍ଞା ସେ ଲୋକ କହୁଛନ୍ତି ତାର ଯୋଗୁଁ ଏଇଠି ରଖିବୁ ନାହିଁ ସେ ଦିଦିକୁ ଆର୍ ଦୁସରା ବଲ୍ ଟିଚର୍ ଆସିଲେ ରଖୁଛୁ ଆଜ୍ଞା ଲେଖିତ ଆକାରରେ ବିଓକୁ ମଧ୍ୟ ଜଣାଇଛୁ ନାହିଁ ଆମ ପାଖରେ କିଛି ଗ୍ରହଣ କଲେ ନାହିଁ ତାର ଯୋଗୁଁ ତାଲା ପକାଇବ ସେ ନିରୁପାଇଁ ସ୍ୱାଇଁ ଜଏନ୍ କରିଛି ତାର ପାଇଁ ତାଲା ପଡ଼ିଛି ଟିଚର୍ ଅଛନ୍ତି ସ୍କୁଲରେ ଭଲ ପାଠ ପଢାପଢି ହେଉଛି ସେ ଆଇଲ ଜଏନ୍ କରିଛି ସେ ଆଇଲେ ଆଉ ପାଠ ପଢାପଢି ହେବ ନାହିଁ ଖାଇବା ପାଇଁ ଭଲ ଦେବ ନାହିଁ ଆମେ ଜାଣିଛୁ ତାକୁ ବାହାର କରିବା ପାଇଁ ଏକା ଆମେ ତାଲା ବିଓକୁ ଜଣାଇଛୁ ସେ କିଛି ଆକ୍ସନ୍ ନେଇନାହାନ୍ତି ନା କିଛି କହିନାହାନ୍ତି ତା ପାଇଁ ସ୍କୁଲରେ ତାଲା ପକାଇଲୁ ଜୟଶ୍ରୀ ଦାସଙ୍କ ରିପୋର୍ଟ କାମ୍ୟାବ୍ ଟିଭି।